ଅବ୍ୟବସ୍ଥା ଘେରରେ ପଟ୍ଟା ମୁଣ୍ଡାଇ ସ୍ୱାସ୍ଥ୍ୟ ସେବା ପିଏଚ୍ସିରେ ସ୍ଥାୟୀ ଡାକ୍ତର ପଦବୀ ଖାଲି। ପଟ୍ଟାମୁଣ୍ଡାଇ ସବ୍ଡିଭିଜନ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 6ଟି ପିଏଚ୍ସି ରହିଛି। ସେଥିମଧ୍ୟରୁ ଧୋୟାଞ୍ଚଳର ଅଣ୍ଡରା ଅଳପୁଆ ଓ ତରଡ଼ିପାଳର ତୁଳସୀ ଡିଆରେ 3ଟି ପିଏଚ୍ସି ରହିଛି। ସେହିପରି ଉତ୍ତିକଣର ଅଢ଼ାଯୋଡ଼ିଠାରେ ଏକ ଡାକ୍ତରଖାନା ରହିଥିବା ବେଳେ ସାନଜରିଆ ଓ ବଡ଼ପଡ଼ାଠାରେ 2ଟି ପିଏଚ୍ସି ରହିଛି। ପଟ୍ଟାମୁଣ୍ଡାଇ ଡାକ୍ତରଖାନାକୁ ସବ୍ଡିଭିଜନ ଡାକ୍ତରଖାନାର ମାନ୍ୟତା ଦିଆଯିବା ପରେ ସମସ୍ତ ଡାକ୍ତରଖାନାଗୁଡ଼ିକରେ ସରକାରୀ ସ୍ଥାୟୀ ଡାକ୍ତର ନିଯୁକ୍ତି ଦେବେ ବୋଲି ବାରମ୍ବାର ବିଧାନସଭାରେ ସୂଚନା ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। ଫଳରେ ପଟ୍ଟାମୁଣ୍ଡାଇ ସବ୍ଡିଭିଜନ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ 6ଟି ପିଏଚ୍ସିରେ ଡାକ୍ତର ସମସ୍ୟା ସମାଧାନ ହୋଇପାରିନାହିଁ। ଏଣୁ ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ଚାଲିଛି ସ୍ୱାସ୍ଥ୍ୟସେବା। ଏଠିକି ଆସିଲେ କୌଣସି ଡକ୍ଟର ନାହାନ୍ତି। ଯେଉଁ ଡକ୍ଟର ଏଠି ନିଯୁକ୍ତି ହୋଇଛନ୍ତି ସେମାନେ 3 ଦିନ ଡେପୁଟେସନରେ ଅଲଗା ମେଡ଼ିକାଲ ପଟ୍ଟାମୁଣ୍ଡାଇ ହେଲା କି କେନ୍ଦ୍ରାପଡ଼ାରେ ରହୁଛନ୍ତି, 3 ଦିନ ଏଠି ରହୁଛନ୍ତି। ରୋଗୀଟି ଆସିଲେ ସାଧାରଣ ଜ୍ୱର ସର୍ଦ୍ଦି କିମ୍ବା ସାପ କାମୁଡ଼ା ଏସବୁରେ ଆସିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଡାକ୍ତର ସବୁ ସମୟରେ ଏଠି ଉପଲବ୍ଧ ନାହାନ୍ତି। ଆମର ଯିଏ ଫାର୍ମାସିଷ୍ଟ ଅଛନ୍ତି ସେଇ ଜାଣିବ ବାହାକୁ ବତା, ସେଇ ଆମର ଦେବତା ହୋଇକି ରହିଛନ୍ତି, ତାଙ୍କରି ଉପରେ ସବୁ ନିର୍ଭର। ଡକ୍ଟରଟି ଏଠି ରହିବା ନିହାତି ଆବଶ୍ୟକ ରହିଛି। ବାବର ପାଖରୁ ଆରମ୍ଭ କରି ବାବର, ରାଜନଗର, ଆଳି, ରାଜକନିକା, ଚୌଦକୁଲାଟ, ଇଭିନ୍ ଧୋଇଆ ଅଞ୍ଚଳ, କିଛି ପାର୍ଟ କେନ୍ଦ୍ରାପଡ଼ାରୁ ମଧ୍ୟ ଆ ଉପରେ ନିର୍ଭର କରୁଛନ୍ତି। ସବୁ ପ୍ରକାର କମ୍ୟୁନିକେସନ୍ ରହୁଛି, ଏଟା ଗୋଟେ ମଧ୍ୟସ୍ଥଳୀ। ଏହି ଭରସାରେ ସମସ୍ତେ ରୋଗୀ ଏଠାକୁ ଆସୁଛନ୍ତି କିଛି ସୁବିଧା ସୁଯୋଗ ନେବା ପାଇଁ, କିନ୍ତୁ ସେ ସୁବିଧା କିଛି ନାହିଁ। 18 ଡାକ୍ତର ଜାଗାରେ ମାତ୍ର 8 ଜଣ ଅଛନ୍ତି। ଡକ୍ଟର ବି ଯେଉଁମାନେ ବସୁଛନ୍ତି ସେଠି ବର୍ଷା ଦିନେ ଆଣ୍ଠୁ ଲେଖା ପାଣି ହୋଇଯାଉଛି, ସେ ପେସେଣ୍ଟ ମଧ୍ୟ ସେଠିକି ଯିବା ତାଙ୍କୁ ଡିଫିକଲ୍ଟିଜ୍ ହୋଇଯାଉଛି, ଆଉ ଷ୍ଟାଫ୍ମାନେ ବି ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଳପୁଆରେ ଜଣେ ଡାକ୍ତର ଥିବାବେଳେ ତୁଳସୀ ଡିଆରେ ଜଣେ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନେଇ ସ୍ୱାସ୍ଥ୍ୟ ସେବା ଚାଲିଛି। ସେପଟେ ଅଣ୍ଡରା ଡାକ୍ତରଖାନାରେ କେହି ଡାକ୍ତର ନଥିବାରୁ ଅନ୍ୟ ଡାକ୍ତରଖାନାରୁ ସପ୍ତାହରେ 2 ଥର ଡାକ୍ତର ଡେପୁଟେସନରେ ଆସୁଛନ୍ତି। ଏହି ଡାକ୍ତରଖାନାରେ ଅଣ୍ଡରା, ଅମୃତମ୍ ନୋହି, ବିଲୁରିଆ, ସିଂହଗାଁ ଆଦି ବନ୍ୟା ପ୍ରପୀଡ଼ିତ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ସେହିପରି ଅଢ଼ାଯୋଡ଼ି ଡାକ୍ତରଖାନାରେ ଜଣେ ଚୁକ୍ତିଭିତ୍ତିକ ଡାକ୍ତର କାର୍ଯ୍ୟ ତୁଲାଉଛନ୍ତି। ବଡ଼ପଡ଼ାରେ ଜଣେ ଡାକ୍ତର ଥିବାବେଳେ ଉତ୍ତିକଣର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା ସାନ ଜରିଆରେ କେହି ଡାକ୍ତର ନଥିବା ଜଣାଯାଇଛି। ଏଠି ନିଯୁକ୍ତି ପାଇଥିବା ଡାକ୍ତର ଚାକିରିରୁ ଇସ୍ତଫା ଦେଇ ଅନ୍ୟତ୍ର ଚାଲିଯାଇଛନ୍ତି। ଥଣ୍ଡା ଜ୍ୱର ଦୁଇ ହାତ ବିନ୍ଧୁଛି, ଆସିଥିଲି ମେଡ଼ିକାଲ, ଡାକ୍ତର ନାହାନ୍ତି, ଆମେ ଫେରି ଯାଉଛୁ, ପଟ୍ଟାମୁଣ୍ଡେ ଯିବୁ ନହେଲେ କେନ୍ଦ୍ରାପଡ଼ା ଯିବୁ, ଏଇଆ କରିବୁ ଆଉ କ'ଣ କରିବୁ। ଆମ ଝିଅର ଏମିତି ଦେହ ଖରାପ ଥିଲା, ଜ୍ୱର ହୋଇଥିଲା, ନେଇକି ଆସିଥିଲି ଦେଖିବାକୁ, ଯାଇକି ଏଠି ଡକ୍ଟର କେହି ନାହାନ୍ତି। ଦାସ ବେଡ଼ି ଯିଏ ଅଛନ୍ତି, ଯିଏ ଫାର୍ମାସି ଯିଏ, ସେ ଏଠି ଥିଲେ, ତାଙ୍କ ଥ୍ରୁରୁ ଆମେ ଦେଖେଇକି ଏଠି ଯାଉଛୁ। ଏଠି ବେଡ଼୍ ବି ନାହିଁ, ବହୁତ ଅସୁବିଧା ହେଉଛି ଆସିବା ପାଇଁ, ଏମିତି ମେଡ଼ିସିନ ଫେଡ଼ିସିନ ଦେବା ପାଇଁ ଡକ୍ଟର କେହି ନାହାନ୍ତି, ୱେଟ୍ କରିବାକୁ ପଡ଼ୁଛି, ଛିଡ଼ା ହେବାକୁ ପଡ଼ୁଛି ବହୁତ ସମୟ ଏଠି। ରାଜ୍ୟ ସରକାର ଡାକ୍ତରଖାନାଗୁଡ଼ିକରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦେବା ସହିତ ଖାଲି ପଡ଼ିଥିବା ଅନ୍ୟାନ୍ୟ ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ଦାବି ହେଉଛି। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।